ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଶ୍ରୀ ପାରାଡ଼ାଇସ୍ ଚନ୍ଦ୍ରଶେଖରପୁରରେ। ଚାଲନ୍ତୁ ବୁଝି ନେବା ଏଠାକାର ପରିଚାଳକଙ୍କ ଠାରୁ ଏହି ସପ୍ଟି ବିଷୟରେ। ନମସ୍କାର, ୱି ଭେରି ମଚ୍ ହାର୍ଟଲି ୱେଲକମ୍ସ ୟୁ ଟୁ ଶ୍ରୀ ପାରାଡ଼ାଇସ୍, ଏ ହବ୍ ଅଫ୍ ଫୁଡ଼ିଜ୍ ହ୍ୱିଚ୍ ଇଜ୍ ଫିଲ୍ଡ ୱିଥ୍ ଇନକ୍ରେଡ଼ିବଲ୍ ଫୁଡ଼ିଜ୍ ଆଇଟମ୍ସ ଲାଇକ୍ ବର୍ଥଡେ କେକ୍ସ, ପେଷ୍ଟ୍ରିଜ୍, ଆନିଭର୍ସରି କେକ୍ସ, ପେଟିସ୍, ଆଇସ୍କ୍ରିମ୍ସ, ଚକୋଲେଟ୍ସ ଆଣ୍ଡ ମେନି ଅଦର ଫୁଡ଼୍ ଆଇଟମ୍ସ। ଶ୍ରୀ ପାରାଡ଼ାଇସ୍ ବେସିକାଲି ସିଚୁଏଟେଡ୍ ଆଟ୍ ଚନ୍ଦ୍ରଶେଖରପୁର, ଶ୍ରୀ ଅରବିନ୍ଦ ମାର୍କେଟ କମ୍ପ୍ଲେକ୍ସ, ନିୟର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଆଣ୍ଡ ପ୍ଲଟ୍ ନମ୍ବର 333। ଦିସ୍ COVID-19 ସିଚୁଏସନ୍ ୱିଆର୍ ବେସିକାଲି ହାଇଜିନିକ କୋପରେସନ୍ ୱିଥ୍ ଆୱାର କଷ୍ଟମର୍ସ। ୱି ପ୍ରୋଭାଇଡ୍ ହାଇଜିନିକ ଫୁଡ୍ସ, ହାଇଜିନିକ ଚକୋଲେଟ୍, ଆଇସ୍କ୍ରିମ୍ସ। ଆୱାର ପ୍ରଡ଼କ୍ଟସ୍ ଆର୍ ଭେରି ମଚ୍ ହାଇଜିନିକ। କଷ୍ଟମର୍ସ ଆର୍ କମିଂ ଡ୍ୟୁ ଟୁ ରିଲାକ୍ସେସନ୍, ଫ୍ରି ଟାଇମ୍। ଶ୍ରୀ ପାରାଡ଼ାଇସ୍ ଇଜ୍ ଡେଡିକେଟେଡ୍ ଟୁ ଫୁଡ଼୍ ଆଇଟମ୍ସ। ୱି ପ୍ରୋଭାଇଡ୍ ଆଫୋର୍ଡେବଲ୍ ପ୍ରାଇସେସ୍ ଇନ୍ ଏ ହାଇଜିନିକ ଫୁଡ଼୍ ଆଇଟମ୍। ସୋ ୟୁ ଆର୍ କୋଡ଼ିଆଲି ଇନଭାଇଟେଡ୍ ଟୁ ମାଇ ସପ୍ ଆଣ୍ଡ ଜଷ୍ଟ ହାଭ୍ ଏ ଲୁକ୍ ଆଣ୍ଡ ସି ମାଇ ଅଲ୍ ଦି ଆଇଟମ୍ସ, ଫୁଡ଼୍ ଆଇଟମ୍ସ, ଚକୋଲେଟ୍ସ, ଆଇସ୍କ୍ରିମ୍ସ। I am very much thankful to O Odisha for collaboration of this tremendous video. Thank you.